ଛୁଆ। ଆଜ୍ଞା। ଆଜି ଏ ଖରା ଗରମକୁ ଦିଟା ଦହି ପଖାଳ ବନାନା, ଖାଇବା। ହଉ, ଯାଉଛି ବନେଇ ଦଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ପିଙ୍କି ଓଡ଼ିଆ କିଚେନରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏଇ ଯେମିତି ପ୍ରବଳ ଖରାରେ ଗରମ ହେଉଛି ନା ସାଙ୍ଗମାନେ, ଏଇ ଗରମ ଦିନରେ ମୁଠେ ପଖାଳକୁ ଢକେ ତୋରାଣି ମିଳିଗଲେ ୟାଠୁ ବଡ଼ ଖାଦ୍ୟ କି ଦାମୀ ଖାଦ୍ୟ କ'ଣ ଦୁନିଆରେ ଅଛି? ଆଉ ସେଇ ପଖାଳ ଯଦି ଦହି ପଖାଳ ହେଇଯାଏ ନା, ତାହେଲେ ତ ତାର ମଜା ଆହୁରି ବଢ଼ିଯାଏ। ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜି ଆମ ମାଆଙ୍କ ଫରମାଇଶରେ ବନେଇବା ଦହି ପଖାଳର ରେସିପି। ଦହି ପଖାଳ ବନେଇବା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଏଠି ପାଣି ଗରମ କରିନେଇଛି। ସେଥିରେ ନେଇଛି ଦୁଇଟି ଆଳୁ, ସିଝିବ ତ ସେଟାକୁ ମୁଁ ଚଟଣି ବନେଇବି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ପାଣି ଗରମ ହେଇଗଲା ପରେ ମୁଁ ଉଷୁନା ଚାଉଳକୁ ଧୋଇ ନେଇ ନେଇଛି। ତ ଆଜି ମୁଁ ଦହି ପଖାଳ ଉଷୁନା ଚାଉଳରେ ହିଁ ବନେଇବି। ତ ଏଇଠି ଦେଖନ୍ତୁ, ଭାତ ବି ଫୁଟିଗଲାଣି, ଆଳୁ ସିଝି ଯାଇଛି, ତାକୁ ବାହାର କରିନେବା। ଭାତ ବି ଆମର ଏଠି ରେଡ଼ି। ତ ଏଇଠି ଚୁଲି ଲଗେଇ ବସେଇ ନେଇଥିଲି କରେଇ। କରେଇ ନେଇଯାଇଛି ଅଳ୍ପ ସୋରିଷ ତେଲ। ତେଲ ଗରମ ହେଲା ପରେ ଜିରା, ତା ସହିତ କଟା ପିଆଜ, ଝୁଡ଼ଙ୍ଗ, ଆଳୁ ଆଉ ଭେଣ୍ଡିର ଭଜା ବନେଇବା। ଦରକାର ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ତାକୁ ଘୋଡ଼ାଇ ଛାଣି ନେବା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଭଜା ବି ପ୍ରସ୍ତୁତ ହେଇଗଲାଣି। ତ ଏଇଠି ଯେହେତୁ ଆମେ ପଖାଳ ଖାଉଛନ୍ତି, ଆଉ ପଖାଳରେ ଯଦି ବଡ଼ି ଚୁରା ନ ହେବ, ତାହେଲେ କ'ଣ ମଜା ଆସିବ? ତ ଏଇଠି ସୋରିଷ ତେଲରେ ବଡ଼ିକୁ ବି ଭଲ ଭାବରେ ଭାଜି ନେଇଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ତାକୁ ମିକ୍ସ କରି ନେଇଛି। ଆଉ ବାଡ଼ି ବାଇଗଣ, କଅଁଳି କଅଁଳି ବାଇଗଣ, ଦେଖନ୍ତୁ ସାଙ୍ଗମାନେ, ସେ ବାଇଗଣକୁ ସେଥିରେ ଭଲ ଭାବରେ ଏମିତି ଗୋଳେଇ ନେଇଛି। ତ ଏଇଠି ଗରମ ତେଲରେ ସବୁ ବାଇଗଣକୁ ଦେଇଦେବା। ତ ବାଇଗଣଟାକୁ ଘୋଡ଼େଇବାନି। ତ ବାଇଗଣକୁ ଏମିତି ଅଳ୍ପ ଅଳ୍ପ ଆଞ୍ଚରେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ସାଙ୍ଗମାନେ, ଆଜି ଆମେ ବନେଇବା ଛୁଇଁ ଆଳୁର ବେସର। ମୁଁ ଏଠି ବାରମାସୀ ଛୁଇଁ ଆଉ ଆଳୁକୁ ଭଲ ଭାବରେ କାଟି ଧୋଇ ରଖିଥିଲି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ବାଇଗଣ ଭଜା ବି ପ୍ରସ୍ତୁତ ହେଇଗଲାଣି, ତାକୁ ସବୁ ବାହାର କରିନେବା। ତ ଏଇଠି ବାଇଗଣ ଭଜାକୁ ବାହାର କରିସାରିଲା ପରେ କରେଇରେ ନେଇଯିବା ଅଳ୍ପ ପାଣି। ପାଣିରେ ଗୋଟେ ଚାମଚ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆଉ ତା ସହିତ ଏଠି ଦେଖନ୍ତୁ, ମୁଁ ବାରମାସୀ ଛୁଇଁ ଯେଉଁ ଆଳୁ କାଟିକି ଧୋଇ ରଖିଥିଲି, ତାକୁ ଦେଇ ନେଇଛି। ଆଉ ସେଥିରେ ଗୋଟେ ଚାମଚ ସୋରିଷ ମସଲା ବି ଦେଇ ନେଇଛି। ତ ତାକୁ ଦେଇ ଏଇଠି ଆମେ ଅଳ୍ପ ସମୟ ପାଇଁ ଘୋଡ଼େଇ ଛାଡ଼ି ନେବା। ତ ଏଇଟା ଆମର ସିଝିବ। ତ ସେ ସିଝିବା ସମୟରେ ଏଠି ଦେଖନ୍ତୁ, ମୁଁ ସୋରିଷ ବାଟଣରେ ଦରକାର ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେଇଛି। ଏଠି ମୁଁ ଲଙ୍କା ବାଟି ନେଇଥିଲି ସୋରିଷ ବାଟଣରେ। ତ ଏଇଠି ଆମକୁ ଗୋଟା କଲରା ଭାଜିବାର ଅଛି। କଲରାକୁ ମୁଁ ଏମିତି ସେପ୍ରେ କାଟି ନେଇଛି। ତ ଏଇଠି କଲରା ଭିତରେ ସବୁ ମସଲାକୁ ଭର୍ତ୍ତି କରିନେବା। ସାଙ୍ଗମାନେ, ସବୁ କଲରାରେ ଏଗୁଡ଼ାକୁ ଭର୍ତ୍ତି କରିନେଇଛି ମସଲା ସବୁକୁ, ତାକୁ ଗୋଟେ ପ୍ଲେଟ୍କୁ ରଖିନେଇଛି। ତ ଏଇଠି ଆମର ଛୁଇଁ ଆଳୁ ଯେଉଁ ଆମେ ବସେଇଥିଲେ ସୋରିଷ ମସଲା ସହିତ, ସେଇଟା ବି ସିଝି ଆସିଲାଣି। ତାକୁ ଅଳ୍ପ ଅଳ୍ପ ଆଞ୍ଚରେ ଭାଜିବା। ଅଳ୍ପ ସୋରିଷ ତେଲ ଦେଇ ନେବା। ତ ତାକୁ ଏମିତି ହାଲକା ଆଞ୍ଚରେ ଭାଜି ନେବା। ଆଉ ଏଇଟା ପ୍ରସ୍ତୁତ ହେଇଗଲାଣି, ତାକୁ ବି ଗୋଟେ ଜାଗାକୁ ବାହାର କରିନେବା। ଆଉ କରେଇରେ ନେଇଯିବା ଅଳ୍ପ ସୋରିଷ ତେଲ। ତେଲ ଗରମ ହେଲା ପରେ ଏ ଯେଉଁ ମସଲା ପୁରେଇ ରଖିଥିଲେ କଲରା ସବୁକୁ ଦେଇନେବା। ତାକୁ ଘୋଡ଼େଇ ଛାଡ଼ି ନେବା। ତ ଏଟାକୁ ବି ଆମେ ଆଞ୍ଚକୁ ଅଳ୍ପ ଅଳ୍ପ ରଖିବା, ନହେଲେ ପୋଡ଼ିଯିବ ଆଉ କଲରା ବି ସିଝିବନି, ଭିତରୁ ମସଲା ବି ସିଝିବନି। ତ ଏଇଟାକୁ ଦେଇ ସାରିଲା ପରେ ଦେଖନ୍ତୁ, ଅଳ୍ପ ଅଳ୍ପ ଆଞ୍ଚରେ କଲରା ବି ଭାଜି ହେଇଯାଇଛି, ତାକୁ ବାହାର କରିନେବା। ଆଉ ପଖାଳ ଯେହେତୁ ଖାଉଛନ୍ତି, ଶାଗ ଖରଡ଼ା ବି ନ ହେବ କେମିତି? ତ ଏଇଠି କରେଇରେ ସୋରିଷ ତେଲ, ତେଲ ଗରମ ହେଲା ପରେ କଞ୍ଚା ଲଙ୍କା, ରସୁଣର ଛେଚା। ଆଉ ଏଇଠି ଦେଖନ୍ତୁ, ମୁଁ ଆମ ବାଡ଼ିରେ ଯେଉଁ ଶାଗ ହେଇଥିଲା, ସବୁ ପ୍ରକାର ଶାଗ, ତାକୁ କାଟି ଧୋଇ ରଖିଲି, ତାକୁ ଦେଇ ନେଇ ଦରକାର ଅନୁସାରେ ଲୁଣ ଦେଇ ଅଳ୍ପ ଅଳ୍ପ ଆଞ୍ଚରେ ଶାଗ ବି ଖରଡ଼ି ନେଇଛି। ଶାଗ ସବୁକୁ ଏଠି ବାହାର କରିନେବା। ଏବେ ବନେଇବା ଆମର ସବୁଠୁ ସ୍ପେଶାଲ ବଡ଼ି ଚୁରା। ତ ଏଇଠି ନେଇଯିବା ହେମଦସ୍ତାରେ ଭଜା ବଡ଼ି, କଞ୍ଚା ଲଙ୍କା, ରସୁଣ, ଦରକାର ଅନୁସାରେ ଲୁଣ, ତାକୁ ଦେଇ ଭଲ ଭାବରେ ଛେଚି ନେବା। ତ ଏଇଟା ବି ପ୍ରସ୍ତୁତ ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍ ସବୁକୁ ବାହାର କରିନେବା। ତ ଏଇଠି ସିଝା ଆଳୁ ନେଇଯିବା, ଦରକାର ଅନୁସାରେ ଲୁଣ, କଞ୍ଚା ଲଙ୍କା, କଟା ପିଆଜ, ଆଉ ଏଥିରେ ନେଇଯିବା ସୋରିଷ ତେଲ ଆଉ ଜିରା ଗୁଣ୍ଡ। ୟାକୁ ଦେଇ ଆଳୁ ଚଟଣିକୁ ଭଲ ଭାବରେ ପ୍ରସ୍ତୁତ କରିନେବା। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆମର ଆଳୁ ଚଟଣି ବି ପ୍ରସ୍ତୁତ ହେଇଗଲା। ଏବେ ସେ ଯେଉଁ ଭାତ ମୁଁ ରଖିଥିଲି, ତାକୁ ଆଣି ପ୍ରଥମେ ଦେଖନ୍ତୁ, ଭାତକୁ ଭଲ ଭାବରେ ଧୋଇ ନେବି। ଭାତର ଗରମଟା ଆମର ଏଠି ଚାଲିଯିବ। ତ ଏଠି ଭାତକୁ ଧୋଇ ସାରି ଦେଖନ୍ତୁ, ମୁଁ ଏଠି ଗୋଟେ ମାଟି ପାତ୍ର ନେଇଯାଇଛି, ସେଥିରେ ଭାତକୁ ରଖି ନେଇଛି। ସେଥିରେ ଅଳ୍ପ ପାଣି ନେଇଯିବା। ଆଉ ଏଠି ମୁଁ ଆଡ଼୍ କରିନେଇଛି ଦେଖନ୍ତୁ, ବସା ଦହି, ତାପରେ ଅଦା, କଞ୍ଚା ଲଙ୍କା, ଆମ୍ବ ଅଦାର ଛେଚା, ଆଉ ତାପରେ ଦରକାର ଅନୁସାରେ ଲୁଣ, ଆଉ ତା ସହିତ ନେଇଯାଇଛି ଜିରା ଗୁଣ୍ଡ। ଏବେ ଆମେ ପଖାଳରେ ଛୁଙ୍କ ଦେବା। ତ ଏଇଠି ତଡ଼କା ପାଇଁ ନେଇଯିବା ସୋରିଷ ତେଲ, ଜିରା, ଶୁଖିଲା ଲଙ୍କା, ତା ସହିତ ଭୃସଙ୍ଗ ପତ୍ର। ୟାକୁ ଦେଇ ପଖାଳରେ ଲଗେଇ ନେବା ଛୁଙ୍କ। ଏଇଠି ପଖାଳକୁ ଆଉ ଟିକେ ସଜେଇବା ପାଇଁ ଲେମ୍ବୁ, ତା ସହିତ ପୁଦିନା ପତ୍ର ଆଉ ତା ସହିତ କଟା ଧନିଆ ପତ୍ର ଦେଇଦେବା। ତ ଏବେ ଆମର ଦହି ପଖାଳଟା ପୁରା ପ୍ରସ୍ତୁତ ହେଇଯାଇଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ସବୁ ତରକାରୀକୁ ମୁଁ ଏଇଠି ସାଇଡ଼୍ରେ ରଖି ନେଉଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ବି ଏଇ ଦହି ପଖାଳ ଦେଖି ପାଟିରୁ ତ ଲାଳ ନିଶ୍ଚୟ ଆସୁଥିବ। ଆପଣମାନେ ବି ଡେରି କ'ଣ ପାଇଁ କରୁଛନ୍ତି? ଏଇ ଗରମରେ ଏମିତି ଘରେ ଦହି ପଖାଳ ତ ନିଶ୍ଚୟ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଏଇ ପଖାଳ ଖାଇଲେ ମନ ଆତ୍ମା ପୁରା ଶାନ୍ତି ହେଇଯିବ ଆଉ ସମସ୍ତେ ଆପଣମାନଙ୍କର ପ୍ରଶଂସା କରିବେ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।